जे कौनसी स्पेशल दिन रे बा एमिति कौनसी छोटा मोटा पार्टी बा फंक्शन रे आपण माने एहाकु बनै पारिबे। एही स्वीट डिश टी बहुत शीघ्र बनिजिबो एवं देखिबाकू बहुत सुंदर मध्य। नमस्कार क्वीन किचन को आपण मानको बहुत बहुत स्वागत। आज आमे बनेइबा साधारण सिमेई गाजर एवं कस्टर्ड को नहीं एमिति किछि जबरदस्त डिजर्ट जहाँ देखिबाकू बहुत सुंदर खाइबाकू बहुत स्वादिष्ट मध्य। एहा मिठा नुहे, एहा एक हातरे कला। चलंतु बनेइबा। एथिपई आमको दरकार 2 ରୁ 3ଟି गाजर, सिमेई 1 कप, सरू सिमेई हेतिले भलो हेबो। कस्टर्ड पाउडर 2 ରୁ 3 चामच, क्षीर 250 ग्राम, घिओ, चीनी, सजेइबा पई किछि काजू, पिस्ता एवं केसर। ମୁଁ ଯେତେବେଳେ ଏଇ ଡିଶ୍ଟି କୌଣସି ଏକ ଜାଗାରେ ଦେଖିଥିଲି, ଏହାକୁ ଦେଖୁ ଦେଖୁ ମୁଁ ଏହାର ଫ୍ୟାନ୍ ହୋଇଯାଇଥିଲି ଏବଂ ଟେଷ୍ଟ କଲା ପରେ ଭାବିଲି ମୁଁ ଏହାକୁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଏହାକୁ ଘରେ ଟ୍ରାଏ କରି ଆଉ ବହୁତ ଥର ଫେଲ୍ ହେଲା ପରେ ପରଫେକ୍ଟ ହେଲା ପରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ନେବା 2 ରୁ 3ଟି ଗାଜର, ତାକୁ ଭଲ ଭାବରେ ଧୋଇ ଏହାର ଚୋପା ଛଡ଼େଇ ଧୋଇ ତାକୁ ଗ୍ରେଡ୍ କରି ନେବା। ଆପଣ ସରୁ ଗ୍ରେଡ୍ କରିପାରିବେ, ମୋର ଏଠି ମୋଟା ଗ୍ରେଡ୍ ହୋଇଥିବାରୁ ମୁଁ ଏଠି ଏହାକୁ ବାଟି ନେଇଛି। କଡ଼େଇରେ ଦେବା କିଛି ଘିଅ, ସେଥିରେ ଦେବା ଗ୍ରେଡ୍ ହେଇଥିବା ଗାଜର, ତାକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ସେଥିରେ ହାଫ୍ କପ୍ ଚିନି ଦେବା ପରେ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଏଥିରେ ଦେବା ଟିକେ ଅରେଞ୍ଜ ଫୁଡ୍ କଲର୍, ଯେଉଁଥିରେ କି କଲର୍ ଟିକେ ଗାଢ଼ ଅରେଞ୍ଜ ଆସିବ, ଯାହା ଡିଶ୍କୁ ଏକ ପ୍ରିମିୟମ୍ ଲୁକ୍ ଦେବ। ଗାଜର ସିଝିଗଲା ପରେ ଦେବା ହାଫ୍ କପ୍ ସୁଜି। ଏଥିରେ ପାଣି ଆଡ଼୍ କରିବା ଦରକାର ନାହିଁ କାରଣ ଗାଜରରେ ଅଲରେଡ଼ି ପାଣି ଥିବ। ସୁଜି ଦେଇ ଲଗାତାର ଚଲାନ୍ତୁ। ସୁଜି ଟିକେ ବାଇଣ୍ଡିଂ ଧରିବା ଲାଗି ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ଏହାକୁ ଏଠି ଭଲସେ ଗୋଳେଇକି 10 ମିନିଟ୍ ପାଇଁ ଘୋଡ଼େଇକି ଏମିତି ହିଁ ଛାଡ଼ିଦେବେ, କାହିଁକିନା ସୁଜିଟି ବାଇଣ୍ଡିଂ ଧରିଲେ ଏହା ଭଲ ଭାବରେ ଲଡ଼ୁ ବନିପାରିବ। ଲଡ଼ୁଟି ଭଲ ଭାବରେ ବନିଲେ ମାନେ ପରଫେକ୍ଟ ବନିଲେ ଆମ ଡିଶ୍ଟି ପରଫେକ୍ଟ ବନିବ। ଏହା ଯନ୍ତନୀ ଟାଇପ୍ର ହେଇଗଲେ ଏହାକୁ ପ୍ଲେଟ୍ରେ କାଢ଼ି ଏହାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏହାପରେ କଡ଼େଇରେ ଦେବା କ୍ଷୀର। ଦେଖନ୍ତୁ ଏଠି ମନେ ରଖିଥିବେ କ୍ଷୀରକୁ ବେଶୀ ଗରମ କରିବେନି, ନାହିଁ ତ କଷ୍ଟର୍ଡ଼ ପାଉଡ଼ର ପକାଇଲେ ସେଇଟା ଜଲ୍ଦି ମୁଣ୍ଡା ହେଇଯିବ ଆଉ ଜମା ବି ଭଲସେ ହେବ ନାହିଁ କଷ୍ଟର୍ଡ଼। ତ ଟିକେ ନଖ ଉଷୁମ ଥିବା ବେଳେ ଆମେ ଏଠି 2 ଚାମଚ କଷ୍ଟର୍ଡ଼ ଦେଇ ତାକୁ ଲଗାତାର ଗୋଳେଇ ଚାଲିବା, ଯେମିତିକି ସେଇଟା ଜମା ବି ଲମ୍ପସ୍ ଧରିବ ନାହିଁ। ଏବେ ଏଠି ଆମେ ଚିନି ଆଡ଼୍ କରିବା। ଦେଖନ୍ତୁ ମନେ ରଖିଥିବେ ଲଡ଼ୁରେ ଚିନି ଆଗରୁ ମିଶିଛି, ଆଗକୁ ସିମେଇରେ ମିଲ୍କମେଡ୍ ମିଶିବ, ତେଣୁ ମିଠା ଭାଗ ଅଧିକ ହୋଇଯାଇପାରେ, ସେଥିପାଇଁ ଆପଣ ଦେଖିକି ଚିନି ଦେବେ ଏଠାରେ। ଏଠି ଆମର ଏବେ ଚିନି ମେଲ୍ଟ ହେଇଯାଇଛି ଆଉ କଷ୍ଟର୍ଡ଼ଟି ବି ବହୁତ ବହଳିଆ ହେଇଯାଇଛି, ତ ତାକୁ ଆମେ ଏବେ ଗୋଟେ ବାଉଲକୁ କାଢ଼ି ନେବା। ଏବେ କଡ଼େଇରେ ଆମେ ଅଳ୍ପ ଟିକେ ଘିଅ ଦେଇ ସେଥିରେ ପକାଇବା ସିମେଇକୁ। ଦେଖନ୍ତୁ ସିମେଇକୁ ଏମିତି ଟିକେ ଭଲସେ ଭାଙ୍ଗି ଦେବେ। ତ ଭାଙ୍ଗିଦେଲା ପରେ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମର ଟିକେ ଟିକେ ସିମେଇ ହେଇ ଆସିଲାଣି। ସେଥିରେ ଆମେ ଏବେ ଦେବା ଟିକେ ମିଲ୍କମେଡ୍ ଆଡ଼୍ କରିବା। ତ ମିଲ୍କମେଡ୍ ଆଡ଼୍ କରି ତାକୁ 5 ମିନିଟ୍ ପାଇଁ ଟିକେ ଏମିତି ଏପଟ ସେପଟ କରିନେବା କଡ଼େଇରେ, କାହିଁକିନା ଯେଉଁଥିରେ କି ସେଇଟା ଟିକେ ଭଲସେ ବାଇଣ୍ଡିଂ ଆସିଯିବ। ଯେଉଁଥିରେ କି ଆମେ ଯେତେବେଳେ ଏହାକୁ ବସା ଟାଇପ୍ର ବନେଇବା ତ ସେ ଭଲସେ ବସା ଟାଇପ୍ର ବନିପାରିବ। ଦେଖନ୍ତୁ ସିମେଇଟି ଆମର ଏଇଠି ହେଇ ଆସିଲାଣି, ଏହା କେମିତି ବାଇଣ୍ଡିଂ ଧରୁଛି। ତ ଏହାକୁ ଆମକୁ ତଳକୁ ଓହ୍ଲେଇ ଦେବା। ଦେଖନ୍ତୁ ମୁଁ ଏଠି 2ଟି ଛୋଟ ଛୋଟ ଏମିତି ତାଟିଆ ନେଇଯାଇଛି, ଆପଣମାନେ କିଛି ବି ନେଇପାରିବେ। ତ ତା ଦେହରେ ଏମିତି ଘିଅ ସ୍ପ୍ରେଡ୍ କରି ନେବା, ଯେଉଁଥିରେ କି ଯେତେବେଳେ ଆମେ ବସାଟିକୁ ବାହାର କରିବା ତ ସେ ବହୁତ ଭଲସେ ବାହାରି ଆସିବ, ଜମା ବି ଭାଙ୍ଗିବନି। ଏହା ଉପରେ ଆମେ ସେଇ ସିମେଇକୁ ରଖି ତାକୁ ଏମିତି ହାତରେ ଭଲସେ ଚାପି ଚାପି ଯେମିତି ପସା ଟାଇପ୍ର ବନେଇ ନେବା। ଏହା ଉପରେ ଦେବା ଅଳ୍ପ ମିଲ୍କମେଡ୍। ଏହାକୁ ଅଳ୍ପ ସମୟ ପାଇଁ ଛାଡ଼ିଦେବା ଯେମିତି ସେ ଭଲ ଭାବରେ ସେଟ୍ ହେଇଯିବ। ଆପଣ ଚାହିଁଲେ ଏହାକୁ ଫ୍ରିଜ୍ରେ ବି ସେଟ୍ ହେବା ପାଇଁ ଛାଡ଼ିପାରିବେ। ଦେଖନ୍ତୁ ଏଇଠି ମିଲ୍କମେଡ୍ ଦେଇ ଆମେ ଏହାକୁ ଭଲ ଭାବରେ ହାତରେ ଚାପି ଚାପି ସେଟ୍ କରିବା, ନାହିଁ ତ ଯେତେବେଳେ ଏହାକୁ ବାହାର କରିବା ସେ ଜମା ବି ବାହାରିବ ନାହିଁ, ତ ଭାଙ୍ଗିକିରି ଅଲଗା ହେଇଯିବ। ତ ଏବେ ଚାଲନ୍ତୁ ଆମେ ବନେଇବା ଲଡ଼ୁ। ଯେଉଁ ଗାଜରର ହାଲୁଆ ବନେଇଥିଲେ ସେଇଟା ଏବେ ଥଣ୍ଡା ହେଇଯାଇଛି, ତାକୁ ହାତରେ ଭଲ ଭାବରେ ଘିଅ ଲଗାଇ ଟିକେ ଚକଟି ଦେବା, ଯେମିତିକି ସେଇଟା ସଫ୍ଟ ଡୋ ବନିଯିବ। ତ ହାତରେ ଟିକେ ଘିଅ ଲଗାଇ ତାକୁ ଏମିତି ଅଳ୍ପ ଟିକେ ଟିକେ ନେଇ ତ ହାତରେ ଗୋଲ ଗୋଲ ବନେଇ ନେବା ଲଡ଼ୁ ଟାଇପ୍ର। ଦେଖନ୍ତୁ ମୁଁ ଏଠି କେମିତି ବନଉଛି, ତ ସେମିତି ଆପଣମାନେ ବି ଟିକେ ବନେଇ ନେବେ। ତ ଦେଖନ୍ତୁ ମୁଁ ଏଇଠି ସବୁ ଗୁଡ଼ାକ ଲଡ଼ୁ ଏମିତି ବନେଇ ନେଇଛି। ବନେଇ ନେଇ ସାରିଲା ପରେ ଚାଲନ୍ତୁ ଆମେ ଏବେ ପ୍ଲେଟିଂ କରିବା। ଏବେ ପ୍ଲେଟ୍ରେ ଦେବା କଷ୍ଟର୍ଡ଼, ତା ଉପରେ ଦେବା ସିମେଇରେ ବନିଥିବା ବସା, ଅଳ୍ପ କଷ୍ଟର୍ଡ଼ ତା ଉପରେ ଦେଇ ରଖିବା ଲଡ଼ୁ ଏବଂ ଗାର୍ନିସିଂ କରିବା ପିସ୍ତା ସହିତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ। ଫଲୋ ଫର୍ ମୋର୍।